ସାଙ୍ଗମାନେ ତମେ ତ ଦେଖିନଥିବ କେବେ କଣ ପଣସ। ଚାଲ ଆମେ ତମକୁ ଦେଖଉଛୁ। चल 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 चल। ଏଇଟା କାହା ଗଛ ଭାବୁଛ କି? ଆମରି ଗଛ। ଏଇଠି ଗୋଟେ ଗଛ ଅଛି, ଏଇଟା ଗୋଟେ, ସେପଟଟା ଗୋଟେ, ଏଇଟା ଗୋଟେ। ଦିନ ଥିଲା ଦିନେ ପଣସ ଖାଇବାକୁ ପାଉନଥିଲେ, ठीक है। ମାନେ ସମସ୍ତେ ଜୁର ଜୁର ନେଇଯାଉଥିଲେ। ଏବେ ପଣସ ପୁରା ଗଦା ଗଦା। समझ रहे हो? ଆଉ କଣ କହିବି? ଯଦି ଖାଇବ କମେଣ୍ଟ କର, କେତେ ଖାଇବ ମୁଁ ସେଇ ଅନୁସାରେ ନେଇଦେବି ହେଲା। ନାଇଁ ନା ନାଇଁ କହିଦେବାଟା ବଡ଼ କଥା ଆଉ।